Hello everyone, welcome to my channel. ଏଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ବାଉଁଶ କରଡ଼ି। ଆଜି ମୁଁ ବନେଇବି ଆଉ ଦେଖନ୍ତୁ କେମିତି ବନା ହେଉଛି। ତ ଇଏ ମୁଁ ନେଲି ବାଉଁଶ କରଡ଼ି, ତାପରେ ତା ଦେହରେ ପକାଇବା ପାଇଁ ନେଇଛି ମୁଁ ରସୁଣ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ। ରସୁଣ ଗୋଟାଏ ରସୁଣ ନେବେ, ତାପରେ ସବୁ ରସୁଣକୁ ଛେଚି ଦେବେ ଆଉ କିଛି ଗୋଟା ରସୁଣ ବି ରଖିବେ, ଆଉ ଟମାଟୋ କାଟିଦେବେ, କଞ୍ଚା ଲଙ୍କା କାଟିଦେବେ। ତାପରେ କଢ଼େଇରେ ତେଲ, କଢ଼େଇ ଗରମ କରିକି ତେଲ ପକାଇବେ ତା ଦେହରେ। ତେଲଟା ତାପରେ ଯେତେବେଳେ ଗରମ ହେଇଯିବ ଭଲସେ, ତାପରେ କ'ଣ କରିବେ ନା ତା ଦେହରେ ଆପଣ ଫାଷ୍ଟ ପକାଇବେ ଟିକେ ସୋରିଷ। ସୋରିଷଟା ଟିକେ ଫୁଟିଗଲା ପରେ ତାପରେ ପକାଇବେ ତା ଦେହରେ ଆପଣ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ ରସୁଣ ପକାଇବେ, କଞ୍ଚା ଲଙ୍କା ପକାଇବେ। ତ ଏମିତି ପକାଇ ସାରିଲା ପରେ ସେ ତାକୁ ଟିକେ ଖେଳେଇ ଦେବେ, ମାନେ ଟିକେ ଖଡ଼ିକାରେ ଟିକେ ଖେଳେଇ ଦେବେ, ଠିକ୍ ଅଛି? ତ ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣ ସେଇ ପ୍ରୋସେସ୍ରେ କରିବେ। ବାଉଁଶ କରଡ଼ିଟା ଜେନେରାଲି ମାନେ ଗାଁ ମାନେ ଏରିଆରେ ମିଳେ, ତା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁଆଡ଼େ ସେଇଆଡ଼େ ବି ମିଳେ। ତ ମୁଁ ଏଇଠି ଯେଉଁ ରହୁଛି ବ୍ରହ୍ମପୁର, ଏଠି ବି ମିଳୁଛି ବାଉଁଶ କରଡ଼ି ବଗେରା ସବୁ ମିଳୁଛି। ତ ମୁଁ ଆଜି ଆଣିଥିଲି, ତାକୁ ବନେଇଲି। ତ ଏବେ ଏଇଟା ଯେତେବେଳେ ହେଇଯିବ, ହେଲା ପରେ ବାଉଁଶ କରଡ଼ିକୁ ରଖିଥିବେ ଯେ ତାକୁ ପକାଇକି ତାକୁ ଟିକେ ଫ୍ରାଏ କରିନେବେ। ଏତେ ଫ୍ରାଏ ହେଲା ପରେ ଟିକେ ହାଲକା ଫ୍ରାଏ କରିଦେବେ। ଫ୍ରାଏ ହେଲା ପରେ ତା ଦେହରେ ଟିକେ ଆପଣ କ'ଣ କରିବେ ନା ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଏଇଟା ସବୁ ପକାଇବେ। ପକାଇକି ତାପରେ ପୁଣି ଫ୍ରାଏ କରିବେ। ଲୁଣ, ତାପରେ କାଟିକି ରଖିଥିବେ ଯେଉଁ ଟମାଟୋ ତାକୁ ପକାଇବେ। ପକାଇ ଭଲସେ ତାକୁ ଫ୍ରାଏ କରିବେ। ୟାକୁ ଆଉ ଗୋଟେ ତରିକାରେ ବି ହୁଏ, ଯେଉଁଟାକି ସୋରିଷ ମସଲା ଦେଇକି ବି, ମାନେ ଏଇଟା ମୁଁ ସାଧା ମାନେ ବିନା ମସଲାରେ କରୁଛି, ଖାଲି ରସୁଣ ଛିଞ୍ଚି ଦେଇକି। ଆଉ ଗୋଟେ ତରିକା ଅଛି ଯେଉଁଟାକି ଟିକେ ସୋରିଷ ମସଲା ଦେଇକି କରନ୍ତି, ବହୁତ ବଢ଼ିଆ ଲାଗେ ଆହୁରି। ତ ମୁଁ ଆଜି ଟିକେ ପାଣି ଦେଇଦେଲି। ଏବେ ପାଣି ଟିକେ ଦେଲେ ସିଏ କ'ଣ ହେବ ନା ତା ଦେହରେ ଟିକେ ଟିକେ ସିଝିବ, ଟମାଟୋ ବି ଆଉ କରଡ଼ି ବି ସେ ଟିକେ ସିଝିବ। ତ ପାଣି ଦେଇକି ମୁଁ ଟିକେ ଘୋଡ଼େଇ ଦେବି ଫୁଟିଲା ପରେ। ତାପରେ ଆପଣ ଯେତେବେଳେ ସୋରିଷ ମସଲା ଦେଇକି ମୁଁ ଯେଉଁ ବନା ହେବ, ସେଇ ରେସିପିଟା ବି ମୁଁ ୟୁଟ୍ୟୁବରେ ସେୟାର କରିବି, ଦେଖିବେ କେମିତି ବନା ହେଉଛି। ତ ଏସବୁ ଏଇଟା ଟିକେ ସ୍ମେଲ୍ ଆସେ ତା'ର, ଆଉ ଟିକେ ଖଟା ଖଟା ଲାଗେ ବାଉଁଶ କରଡ଼ିଟା। ମୁଁ ଆଗରୁ ଖାଉନଥିଲି, ଯେବେ ମୁଁ ସୁନ୍ଦରଗଡ଼ରେ ରହିଲି ତ ମୁଁ ଶିଖିଲି ଏଇଟା। ଏଇଟା ମୋର ଜଣେ ଦିଦି ମୋତେ ଶିଖେଇଦେଲେ କେମିତି କରାହୁଏ। ତ ମୁଁ କ'ଣ କଲି ନା ବନେଇଲି। ଏଇଟା ସୁନ୍ଦରଗଡ଼ କ'ଣ ବ୍ରହ୍ମପୁର ଯେଉଁ ସବୁ ପାହାଡ଼ିଆ ଏରିଆ, ସେଇମାନଙ୍କର ବେଶୀ ମିଳେ ଟିକେ। ଦେଖନ୍ତୁ ଟିକେ ଟିକେ ହାଲକା ହାଲକା ସିଝି ସିଝି ଆସିଲେ ଆପଣ ଏମିତି ଭାବରେ ଆଣିକି ତାକୁ ଟିକେ ଦେଖିବେ ସିଝିଛି କି ନାହିଁ। ତାର କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଏଇଟା ଟିକେ ଅଧିକ ଟମାଟୋ ଦେଇକି ଟିକେ କଲେ ବହୁତ ବଢ଼ିଆ ଲାଗେ। ଏଇଟା ବେଶୀ କିନ୍ତୁ ଖାଇ ହୁଏନି, ଏ ଯେଉଁ ଆମର କରଡ଼ିଟା ଅଧିକ ଖାଇ ହୁଏନି। ଆକୁ ଟମାଟୋ ଖଟା କରିକି ବି ୟା ଦେହରେ ଟିକେ ପକାଇଲେ ବି ସେଇଟା ବି ବହୁତ ଭଲ ଲାଗେ। ଦେଖନ୍ତୁ ମୋର ରେଡ଼ି ହେଇଗଲା। ମୁଁ ତାକୁ ହାଲକା ମାନେ ଭାଜି ଭାଜି ଦେଲି। ଦେଖନ୍ତୁ ଏଇଟା ଏମିତି ଭାଜି ଭାଜି ହେଲେ ଖେଳେଇ ଦେବେ, ଟିକେ ପୋଡ଼ ପୋଡ଼ ଟାଇପ୍ର ଟିକେ ହେଇଯିବ। ତାପରେ ତାକୁ ପ୍ଲେଟ୍କୁ କାଢ଼ି ଆଣିବେ। ଆଉ ଏଇଟା ବହୁତ କମ୍ ଟାଇମ୍ ଲାଗେ, ବେଶୀ ଟାଇମ୍ ଟେକିଂ ନୁହେଁ, ବହୁତ କମ୍ ଟାଇମ୍ ଆଉ ଟେଷ୍ଟ ବି ଲାଗେ। ଆପଣ ବନାନ୍ତୁ, କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏମିତି ତାକୁ ଖେଳେଇ ଖେଳେଇ ଭାଜୁଛି। ଆଉ ଏଇସବୁ ମାନେ ଏଇ ବାଉଁଶ କରଡ଼ିରେ ବହୁତ ସାରା ମାନେ ଭିଟାମିନ୍ ବି ଥାଏ, ଖାଇଲେ ଆମ ଦେହ ପାଇଁ ବହୁତ ଭଲ ବାଉଁଶ କରଡ଼ିଟା। ଆଜି ତ ଗୁରୁବାର, ତ ମୁଁ ତେଣୁକରି ଭାବିଲି କ'ଣ ବନେଇ ବନେଇ ଭାବିକି ଏଇଟା ବନେଇଦେଲି। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି ମୋର ବାଉଁଶ କରଡ଼ି। ଏମିତି କରିକି ଟିକେ ଭାଜିଲି, ତାର କଲର୍ ବି ଟିକେ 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 ଚେଞ୍ଜେସ୍ ହେଇ ଆସିବ, ପୁରା ପୋଡ଼ ପୋଡ଼ ହବ ଟିକେ। ଲାଷ୍ଟରେ ମୁଁ ଆପଣଙ୍କୁ ତାର ଫଟୋ ବି ସେୟାର କରିବି, ଦେଖିବେ କେମିତି କଲର୍ଟା ତାର ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ବାଉଁଶ କରଡ଼ି। ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା। Thank.